ଯେତେବେଳେ ତିନି ରାଜକୁମାର ଆମେ ଶୂନ୍ୟ ଦେହିରୁ ଭଗବାନଙ୍କର ଅଂଶରୁ ଆସିଗଲେ, ମଣିଷ ହେଇକିରି ରାଜକୁମାର ହେଇକିରି ଜନ୍ମ କରିଦେଲେ, ଜନ୍ମ ହେଇସାରିଲା ପରେ ଏଇ ବାସନା ତୃଷ୍ଣା ଅହଙ୍କାର ଆମ ଭିତରେ ରହିଗଲା, ତାପରେ କହିଲେ ବୃକ୍ଷ ସରିଗଲା, ତାପରେ ପହଞ୍ଚିଗଲେ କେଉଁଠି ନା ନଦୀ ପାଖରେ, କହିଲେ ଏ ନଦୀ କ'ଣ ନା ଏ ନଦୀ ହେଉଛି ଯେ ମଣିଷର ତିନିଟା ଅବସ୍ଥା, ଗୋଟିଏ ହେଉଛି ବାଲ୍ୟାବସ୍ଥା, ଗୋଟିଏ ହେଉଛି ଯୌବନ ଅବସ୍ଥା, ଗୋଟିଏ ହେଉଛି ବାର୍ଦ୍ଧକ୍ୟ। ଏଇ ଦୁଇଟା ନଦୀରେ ହୋସ ନଥାଏ, ଅର୍ଥାତ୍ ପାଣି ନଥାଏ। ବାଲ୍ୟାବସ୍ଥାରେ କ'ଣ କରିବି, ଠାକୁରଙ୍କୁ ଡାକିବି ନ ଡାକିବି, ମୁଁ କେମିତି କହିବି କାହାକୁ, ଏଗୁଡ଼ା କିଛି ହୋସ ନଥାଏ। ଯୁବକ ଅବସ୍ଥାରେ ବି ଆପଣ ଦେଖିବେ ଅଧିକାଂଶ ସେତେବେଳେ ମାଫ କରାଯାଏ, ସେ ଦୁଇଟାରେ ପାଣି ନ ରହିଲା ଭଳିଆ କାମ। ଆଉ ଯେତେବେଳେ ବାର୍ଦ୍ଧକ୍ୟ ଶୁଖିକିରି ଫାଟୁଥାଏ, ଗୋଡ଼ ବସିପାରିବନି, ମୁଁ କୌଣସି ଜାଗାରେ କିଛି କରିପାରିବିନି, ଆଖିକି ଦେଖାଯିବନି, ଚାହିଁଲେ ବି ମୁଁ ଆଉ ଫେରିପାରିବିନି, ଶୁଖିକିରି ଫାଟିଯାଇଛି, ଏବେ କେବଳ ଭବିଷ୍ୟ ନ କରିକି ଅପେକ୍ଷା କରିଛି କେଉଁଦିନ ମରିବି। ମରିଗଲା ପରେ ପହଞ୍ଚିଗଲା କେଉଁଠି ନା ପହଞ୍ଚିଗଲା ଯାଇ ଭବିଷ୍ୟ ନଗରରେ, ଆର ପାରିରେ। ଭବିଷ୍ୟ ନଗରରେ ପହଞ୍ଚିଲା ପରେ ତିନିଟା ଭବନ, ସେ ତିନିଟା ଭବନ ହେଲେ ତିନି ଆଶ୍ରୟ, କ'ଣ ସତ୍ୟ ସନ୍ତୋଷ ଶ୍ରଦ୍ଧା। କହିଲେ କେତେ ସତ୍ୟ କହିଛୁ ତୁ, କେତେ ଦିନ ଖୁସି ହେଇଛୁ ତୁ, ଯଦି ସେଇଟା ନଥିଲା ତୋ ଭିତରେ କେତେ ଶ୍ରଦ୍ଧା ଥିଲା, ଯଦି ନାହିଁ ଭବିଷ୍ୟ ନଗରରେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଭଗବାନଙ୍କର ପ୍ରତିନିଧି ରୂପରେ ବ୍ରାହ୍ମଣ ତିନି ଜଣଙ୍କୁ ଭୋଜନ ଦେଲେ, ସେ ତିନିଟା ଭୋଜନ ଥିଲା ଜ୍ଞାନ କର୍ମ ଭକ୍ତି। କହିଲେ କେତେ ଜ୍ଞାନ ଅର୍ଜନ କରିଥିଲୁ, ଯେଉଁ ଯାଇଥିଲୁ ଶୂନ୍ୟ ନଗରୀରୁ ଭବିଷ୍ୟ ନଗରୀ, ଏଇ ମଝି ପିରିୟଡ଼ ଭିତରେ ଜନ୍ମରୁ ମୃତ୍ୟୁ ଭିତରେ କେତେ ଜ୍ଞାନ ଆହରଣ କଲ, ଆଉ କେତେ କ'ଣ କ'ଣ କର୍ମ କଲ, କର୍ମ ଅନୁସାରେ ତୁମକୁ ବି ଫଳ ମିଳିବ, ଆଉ ଭକ୍ତି। କହିଲେ ଯେଉଁ ଦୁଇଟା ନିର୍ମାଣ ଅଧୀନରେ ଥିଲା ଜ୍ଞାନ ଆଉ କର୍ମ, ତୋ ଇଚ୍ଛାରେ ଥିଲା, ତୁ ଚାହିଁଥିଲେ ଭଲ କର୍ମ କରିପାରିଥାନ୍ତୁ ବଢ଼ିଆ ଭବନ ନିର୍ମାଣ କରିଥାନ୍ତୁ, ତୁ ଚାହିଁଥିଲେ ଜ୍ଞାନ ଆହରଣ କରିଥାନ୍ତୁ ବଢ଼ିଆ ଭବନ ନିର୍ମାଣ କରିଥାନ୍ତୁ, ଶ୍ରଦ୍ଧା ସେଠାରେ ମଞ୍ଜି ପଡ଼ିନଥିଲା ତୁ ନିଜେ ପକାଇଥାନ୍ତୁ ବା ନିଅ ପଡ଼ିନଥିଲା। ଆଉ ଯେଉଁ ତିନିଟା ଭୋଜନ ଥାଳି ଦେଇଥିଲେ, ଗୋଟିଏ ଥିଲା ଆତ୍ମନିର୍ମାଣ, ଆତ୍ମ ଶୋଧନ ଆଉ ଆତ୍ମ ନିରୀକ୍ଷଣ, ନିଜକୁ ଆତ୍ମନିରୀକ୍ଷଣ କରିଥାନ୍ତେ, ମୁଁ ଏ ଜଗତକୁ ଆସିଲି କାହିଁ, ମୁଁ ଆତ୍ମନିରୀକ୍ଷଣ କରିବି, ମୁଁ ଠିକ୍ କରିଛି, ଯଦି ଭୁଲ ହେଇଗଲା ଆତ୍ମଶୋଧନ କରିବି, ଆଉ ସବୁଠାରୁ ଆତ୍ମନିର୍ମାଣ କରି ଭଲ ମଣିଷ ହେଇଥିଲେ ଭବିଷ୍ୟ ନଗରରେ ଆସିଲା ପରେ ତୁମକୁ କ'ଣ ନା ଭଗବାନଙ୍କର ବରପୁତ୍ର ରୂପରେ ସଂସାରକୁ ଆଉ ଥରେ ଗୋଟିଏ ଉପଯୁକ୍ତ ଭଲ ମଣିଷ କରିକି ପଠାଇଥାନ୍ତେ, ଆଉ ତୁମେ ଦୁଃଖ ପାଇନଥାନ୍ତ। ଯେତେବେଳେ ଜାତବେଦ ଏତିକି ବୁଝାଇଲେ ଲୋକମାନଙ୍କୁ ନିଶ୍ଚିତ ଆପଣଙ୍କୁ ବି କଷ୍ଟ ହେଇଥିବ ବୁଝିବା ପାଇଁ, କିନ୍ତୁ ଆମେ ସମସ୍ତେ ଆତ୍ମନିର୍ମାଣ କରିବା ବା ଆତ୍ମନିରୀକ୍ଷଣ କରିବା, ଆତ୍ମଶୋଧନ କରିବା, ଆଉ ଏ ଭବିଷ୍ୟ ନଗରରୁ ଉପରକୁ ଗଲା ପରେ ପୁଣି ଭଲ ଜନ୍ମ ମିଳିବ। ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା କିଛି ଏଇଠି ନାହିଁ, ଆମେ ହେଉଛନ୍ତି ଭଗବାନଙ୍କ ଅଂଶ, ଆସିଥିଲେ ଶୂନ୍ୟ ନଗରୀରୁ, ଯିବା କେଉଁଠି ନା ଭଗବାନଙ୍କ ସହିତ ମିଶିବା ଭବିଷ୍ୟ ନଗରୀ। କେବଳ ଆ ଭିତରେ ଯେତିକି କର୍ମ କରିବା ସେଇ ଫଳ, ସେଇ ନଦୀ, ସେଇ ବ୍ରାହ୍ମଣ, ସେଇ ଭବନ ଆଉ ସେଇ ଥାଳି ଅନ୍ନ, ଏଗୁଡ଼ା ସବୁ ଆରି ଭିତରେ ଭଲ ଭଲ କଲେ ଭଲ ମିଳିବ।